ଖୁଲା ମେଲାନ ପଡ଼ି ରହିଛେ ଠେଲା, ଅଦରକାରୀ ଜିନିଷ ଏନ୍ତା ଘର ବାହାରେ ପଡ଼ି ରହିଛେ। ଠେଲାକେ ଦେଖିକରି ଆପଣ ଅନୁମାନ କରିସାରିଥିବେ ଯେ ଇଟା କାଣା ଆଏ। ଇଟା ହେଉଛେ ସବକର ପସନ୍ଦ ଗୁପଚୁପ ଆରୁ ଝାଲମୁଢ଼ି ଠେଲା। ଦିନ ଥିଲା ଏ ଠେଲାନ ଗୁପଚୁପ ବିକ୍ରି ହେଉଥିଲା। ଛୁଆନୁ ବୁଢ଼ା ତକ ଭିଡ଼ ହେଉଥିଲେ ଠେଲା ରାଗେ। ହେଲେ ଏବେ ଇତାକେ ପଚାରେ କିଏ, କରୋନା ପରେ ସବୁ ବେପାର ଏନ୍ତା ଗୁପଚୁପ ଆରୁ ଝାଲମୁଢ଼ି ଦୋକାନ ବି ବନ୍ଦ ରହିଛେ। ଲକଡାଉନ ପରେ ତ ବେପାର ପୁରା ଠପ। ଲକଡାଉନ ଅଛେ, ଭୁକେ ମରୁଛୁ, ବସିକରି କିଛି ମିଲ୍ବାର ନାଇଁ। ସବୁ ଗଭର୍ଣ୍ଣମେଣ୍ଟ ଖାଲି ଚାଉଲ ଦେଲେ କାଁ ହେବା, ଆମେ କମାନି ଆମକୁ ଦେଲେ ସିନା ହେବା, ଆମେ ମଜୁରୀ ଦଉନ୍, ବସିକରି ଖାଉଛୁ, ଛୁଆମାନେ ଭୁକେ ଅଛେ। ଅଲଗା କାମ କାଣା ଅଛେ ଆଜ୍ଞା, ଘରେ ବସି ବସିକରି ରହୁଛୁ, ଆର୍ କିଛି କାମ ବୁତା ନାଇଁ ନ ମିଲୁଛେ। ସେଇ କଟା ଚାଉଲ ମାନେ ହେଇଟା ଚାଲୁଛେ ନା, ସବଜି ନା କିଛି ନା, ଖାଲି ଡାଲ ଭାତ ଖାଇଲେ ଥୋଡ଼ି ହେବା, କିଣବାର ପଡ଼ୁଛେ ନା, ହେତାର ଲାଗି ପଇସା ଦରକାର ପଡ଼ୁଛି। ହେନ୍ତା ବସିକିରି ଅଛୁ, ଆଉ କିଛି କାମ ଦାମ ନାଇଁ, ଖାଲି ଚାଉଲ ଦଉଛେ ଆମକୁ, ଆଉ କିଛି ତ ଦେବାର ନାଇଁ। ବହୁତ ମୁସ୍କିଲ ହେଇଯାଉଛେ, ସେ ସଦା ଗ୍ରୁପ ଉଠେଇଛୁ, ଗ୍ରୁପ ବାଲେ ବି ନେଇ ବୁଝବାର, ଗ୍ରୁପ ବାଲେ ବି ପଲେଇ ଆଉଛନ୍, ସେମାନେ ଆସିକିରି ପଇସା ମାଗୁଛନ୍, ଇଆଡ଼େ ପଇସା ହାତେ ବିଲକୁଲ ନାଇଁ ନ, ମାସେ ହେଲାନ ବସିକିରି ଅଛୁ। ଇମାନେ ହେଉଛନ୍ ସମ୍ବଲପୁର ରେଙ୍ଗାଲି ବ୍ଲକର ବେପାରୀ। ଗୁପଚୁପ ଆରୁ ମୁଢ଼ି ମିକ୍ସଚର ବିକ୍ବା ଇମାନଙ୍କର ମେନ୍ କାମ। ହେଲେ ଲକଡାଉନ ଲାଗି ନି ହେବାର ବେପାର, ରୋଜଗାର ଲାଗି ଆରୁ କିଛି ମାଧ୍ୟମ ନିଥିଲା ବେଲେ ଏବେ ପରିବାର ଚଲାବା ମୁସ୍କିଲ ହେଇପଡ଼ିଛେ। ବର୍ଷେନୁ ଅତକା ହେଲାନ ବେପାର ନାଇଁ, ପାଖେ ଯେତିକି ପଇସା ଥିଲା ସେଟା ବି ସରିଗଲାନ। ସରକାରୀ ସହାୟତା ଭାବେ ମିଳିଛେ ତ ଖାଲି ଚାଉଲ, ହେଲେ ଖାଲି ଚାଉଲ ଥି କେନ୍ତା କରି ଚଲ୍ବା ପରିବାର। ଏବେ ପରିସ୍ଥିତି ଏନ୍ତା ହେଇଯାଇଛେ ଯେ ବେଲେ ଖାଇକିରି ବେଲେ ଉପାସ ରହୁଛନ୍ ପୁରା ପରିବାର। ଇ ପରିସ୍ଥିତି ନେ ସରକାରୀ ସହାୟତାକେ ଖାଲି ଚାତ କେନ୍ତା ଚାହିଁ ବସିଛନ୍ ଇ ରାସ୍ତା କଡ଼ର ବେପାରୀ। ସମ୍ବଲପୁର ରେଙ୍ଗାଲିନୁ ସୁଧାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।